ବାଲେଶ୍ୱର ସିନେମା ଛକସ୍ଥିତ ସିଦ୍ଧିବିନାୟକ ମନ୍ଦିରର 16ତମ ସିଦ୍ଧିବିନାୟକ ମହୋତ୍ସବର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସିଦ୍ଧିବିନାୟକ କମିଟିର ସଭାପତି ଦୁର୍ଗା ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ପ୍ରାରମ୍ଭରେ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନୂତନ ବାର୍ତ୍ତାର ସମ୍ପାଦକ ତଥା ଯୁବନେତା ଇଞ୍ଜିନିୟର ବିଭୁପଦ ଦାସ ଓ ସୋର ସ୍କୁଲ ଅଫ୍ ଇଞ୍ଜିନିୟରିଂର ଚେୟାରମ୍ୟାନ ତଥା ଯୁବନେତା ନୀଳମାଧବ ପଣ୍ଡା ଯୋଗଦେଇ ଦୀର୍ଘ 16 ବର୍ଷ ଧରି କମିଟି ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ ବାସ୍ତବରେ ସ୍ୱାଗତ ଯୋଗ୍ୟ ବୋଲି କହିଥିଲେ। ଏହାଦ୍ୱାରା ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା ବିକାଶ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ। ଆଗାମୀ ଦିନରେ କମିଟି ଏହି ମହୋତ୍ସବକୁ ଆହୁରି ଆଡମ୍ବର ସହକାରେ ପାଳନ କରୁ ବୋଲି ଅତିଥି ଦ୍ୱୟ ଆଶା ପ୍ରକାଶ କରିଥିଲେ। ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଗୁରୁଜନ ମାନଙ୍କୁ ନମସ୍କାର। ଯେମିତି ଆପଣମାନେ ଜାଣିଥିବେ, ବମ୍ବେର ସିଦ୍ଧି ବିନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଟାକି ସିଦ୍ଧି ବିନାୟକ ମନ୍ଦିର କହିଲେ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ବମ୍ବେର। କିନ୍ତୁ ଆମ ଓଡ଼ିଶାରେ ସିଦ୍ଧି ବିନାୟକ ମନ୍ଦିର କହିଲେ ହେଉଛି ବାଲେଶ୍ୱରକୁ ବୁଝାଏ। ପ୍ରଥମ ଥର ପାଇଁ ଓଡ଼ିଶାରେ ଯଦି ସିଦ୍ଧି ବିନାୟକ ମନ୍ଦିର ତିଆରି ହୋଇଥାଏ, ଗଢ଼ି ଉଠିଥାଏ, ସିଏ ହେଉଛି ବାଲେଶ୍ୱରରେ। ଏବଂ ଆମେ ଗର୍ବିତ ଅନୁଭବ କରିବା କଥା ଯେ ଇଏ 16 ବର୍ଷରେ ପୁରିଲା। ଏବଂ ଦ୍ୱିତୀୟରେ ପ୍ରତିବର୍ଷ ଏମିତି 10 ଦିନରୁ 12 ଦିନ କାର୍ଯ୍ୟକ୍ରମ ଲାଗିତ ରହେ, ସେଇଟା ହେଉଛି ଆମମାନଙ୍କ ପାଇଁ ବହୁତ ଖୁସିର ଖବର। ଏବଂ ଏ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମକୁ ଏ ଯେ 12 ଦିନ ଧରି ପାଇ ଆସୁଛନ୍ତି, ଇଏ ହେଉଛି ବହୁତ ଭାଗ୍ୟର ଥିଲେ ହୋଇପାରେ। କିନ୍ତୁ ମୁଁ ଜାଣି ବହୁତ ଖୁସି ବି ଲାଗିଲା ଯେ ଏଭଳି କାର୍ଯ୍ୟକ୍ରମ, ଏଭଳି ଅନୁଭବ ମାନେ ଥାଇ ପିଲାମାନେ କରିପାରୁଛନ୍ତି ଆମ ଭାଇ ବଡ଼ ଭାଇମାନେ। ସେଇଥିରେ ଆମମାନଙ୍କୁ ଟିକେ ସୁଯୋଗ ଦିଅନ୍ତୁ, ଆମେ ଯାହା ହଉ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ଆଉ ଆପଣମାନେ ଉପଭୋଗ କରନ୍ତୁ, ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏତିକି ଆଉ ଥରେ ମୋ ତରଫରୁ ଏ କମିଟିର ସଦସ୍ୟମାନଙ୍କୁ ସମସ୍ତଙ୍କୁ ମୋର ଆଉ ଥରେ ଆନ୍ତରିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ମୋତେ ଖୁସି ଲାଗିଲା ଏ କୁନି କୁନି ଛୁଆମାନଙ୍କୁ ନେଇ ସବୁ ଅନୁଷ୍ଠାନରୁ ଆସୁଥିବା ଛୁଆମାନେ ତାଙ୍କୁ ଧନ୍ୟବାଦ, ଯାହାକି ପ୍ରତିଯୋଗିତାଟା 16 ବର୍ଷ ଧରି ଏମାନେ କରି ଚାଲିଛନ୍ତି। ଯାହା ଯେତେବେଳେ ମୁଁ ତ ଏଠି ପ୍ରଥମ ପରେ ଆସୁଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ କମିଟିକୁ ମୁଁ ଆସେ କି ନ ଆସେ ମୋର ଗୋଟେ ସାହାଯ୍ୟ ସହଯୋଗ ନିଶ୍ଚୟ ରହିବ। ମୋର ଗୋଟେ ଆପଣମାନଙ୍କର ଭଲ ପାଇବା ମୋତେ ଟାଣି ଆଣିଛି, କମିଟିର ଭଲ ପାଇବା ଟାଣି ଆଣିଛି, ମୋ ବଡ଼ ଭାଇ ଯିଏକି ସଭାପତି ସମ୍ପାଦକଙ୍କ ଭଲ ପାଇବା ଟାଣି ଆଣିଛି। ଏ କମିଟି କେମିତି ଆଗକୁ ଉତ୍ତରତର ଉନ୍ନତି ହଉ ଆପଣମାନଙ୍କ ସହଯୋଗ ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ। ଏ କମିଟି ଗୋଟେ ଛୋଟ କମିଟି ନୁହେଁ, ମୁଁ ଏ କମିଟି ବିଷୟରେ ସବୁ ଜାଣିସାରିଣି। ଏ କମିଟି ବାଲେଶ୍ୱର ଜିଲ୍ଲାରେ ଗୋଟେ ବଡ଼ ବୃକ୍ଷରେ ପରିଣତ ହେବାକୁ ଯାଉଛି, ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ବାଲେଶ୍ୱର ଭଦ୍ରକ ଓଡ଼ିଶାରେ ବି ଜାଣିବେ ଏ କମିଟି ବାଲେଶ୍ୱର ଜିଲ୍ଲାରେ କ'ଣ ସେ ବଡ଼ ବୃକ୍ଷଟା। ପୂର୍ବରୁ ଆୟୋଜିତ ଜୁନିୟର ସବ୍ ଜୁନିୟର ସିନିୟର ବର୍ଗରେ ସଙ୍ଗୀତ ଏବଂ ନୃତ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କମିଟିର ସାଧାରଣ ସମ୍ପାଦକ ସ୍ନେହଦୀପ୍ତ ତ୍ରିପାଠୀ ମଞ୍ଚରେ ଉପସ୍ଥିତ ଥିଲେ। ଅଭ୍ୟୁଦୟ ଦାସ ମଞ୍ଚ ସଞ୍ଚାଳନ କରିଥିଲେ। କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଦୀର୍ଘ 12 ଦିନ ଧରି ଚାଲିଥିବା ଏହି ମହୋତ୍ସବ 18 ତାରିଖ ସନ୍ଧ୍ୟାରେ ଶେଷ ହେବ। ଉଦ୍ଯାପନୀ ସନ୍ଧ୍ୟାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଭୋଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ଭୋଜନ ପରିବେଷଣ କରିବେ।
এই কার্যক্রমে বালেশ্বরবাসী যোগদেওয়া কমিটি পক্ষ নিবেদন করা যাইছে।